ମୋଷ୍ଟ ଅର୍ଜେଣ୍ଟ କାମ। ହଉ କଲେଜକୁ କେବେ ଫେରୁଛ? ହଁ ନିକଟ ଭବିଷ୍ୟତରେ ନୁହେଁ। କାହିଁକି? ତମ କାମ ତ ସରିଯାଇଛି। ସରିଲା କେମିତି? ଏଇ ତ ଆରମ୍ଭ, ଆହୁରି ଅନେକ କାମ ବାକି ଅଛି। ଜୀବନକୁ ଚିହ୍ନିବାକୁ ପଡ଼ିବ, ବଞ୍ଚିବାର ଅର୍ଥ ବୁଝିବାକୁ ପଡ଼ିବ। ବଞ୍ଚିବାର ଅର୍ଥ ତମେ ତ ଶିଖିସାରିଛ, ଆହୁରି ଶିଖିବାକୁ ଆପଣଙ୍କଠୁ ବାକି ଅଛି। ଶିଖେଇଦେବିନି? ଶିଖେଇବି ତମକୁ ଜୀବନ ସାରା, ହାତ ଧରି ସବୁଦିନେ, ସକାଳେ, ସଞ୍ଜରେ, ଖରାରେ, ବର୍ଷାରେ। ମଧୁ।